ପ୍ରିୟଙ୍କା ଭଲ ଖେଳୁଛ। ତ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ଟିଭି ସ୍କ୍ରିନ୍ ଆଗରେ। ତ ଯଦି ଠିକ୍ ଉତ୍ତର ଦେବେ ତାହେଲେ ଆପଣ ପାଇପାରିବେ 2 ଟଙ୍କା। ଆଉ ଯଦି ଭୁଲ ଉତ୍ତର ଦେବ ତାହେଲେ ଅଧା ପଇସା ମାଇନସ୍ ହେଇଯିବ। ତ ଚାଲନ୍ତୁ 2 ନମ୍ବର ପ୍ରଶ୍ନ ଟିଭି ସ୍କ୍ରିନ୍ ଆଗରେ। ଅପସନ୍ 1 ପିମ୍ପୁଡ଼ି ଜଗିଥିଲେ। ଅପସନ୍ 2 ପିମ୍ପୁଡ଼ି ହାତୀକୁ ରକ୍ତଦାନ କରୁଥିଲେ। ଅପସନ୍ 3 ପିମ୍ପୁଡ଼ି ହାତୀକୁ ସାହାଯ୍ୟ କରୁଥିଲେ। ଯେହେତୁ ହାତୀର ମୁଣ୍ଡ ଫାଟିଥିଲା ଏବଂ ପିମ୍ପୁଡ଼ି ତା ସାଙ୍ଗ, ମୋତେ ଯାହା ଲାଗୁଛି ସାଙ୍ଗକୁ ତ ଛାଡ଼ି ପାରିବେନି, ମୋତେ ଲାଗୁଛି ପିମ୍ପୁଡ଼ି ରକ୍ତଦାନ କରୁଥିଲା। ଅପସନ୍ ନମ୍ବର 2 ରକ୍ତଦାନ କରୁଥିଲା। ଆପଣ ୟାକୁ ଲକ୍ କରନ୍ତୁ, 100% ସିଓର। କମ୍ପ୍ୟୁଟର ମହାଶୟ ଅପସନ୍ 2 କି ଲକ୍ କରନ୍ତୁ। ଆପଣ ସଠିକ୍ ଉତ୍ତର ଦେଇଛନ୍ତି ଆଉ ଜିତି ଯାଇଛନ୍ତି 2 ଟଙ୍କା। ବହୁତ ସୁନ୍ଦର ଭାବରେ ଖେଳୁଛ ଆଉ 2 ଟଙ୍କା ବି ମଧ୍ୟ ଜିତି ସାରିଲନି। ଆଚ୍ଛା, ତୁମେ ଯଦି ଆଜି 10 ଟଙ୍କା ଏଠୁ ଜିତିଯିବ ତେବେ କ'ଣ କରିବ? ଧନ୍ୟବାଦ, ବହୁତ ଖୁସି ଲାଗୁଛି ମୋତେ 2 ଟଙ୍କା ଜିତିକରି। ଆଉ ଆଶା କରୁଛି ମୁଁ 10 ଟଙ୍କା ମଧ୍ୟ ନେଇକି ଯିବି। ଆମର ବାପା କିଛି ଲୋନ୍ କରିଥିଲେ, ତାକୁ ଟିକେ ସୁଝିବି। ଆଉ ମୋ ମମିଙ୍କୁ ସାହାଯ୍ୟ ଟିକେ କରିପାରିବି। ମୋ ଭାଇ ଭଉଣୀଙ୍କର ପାଠ ପଢ଼ାରେ ଟିକେ ସାହାଯ୍ୟ ହୋଇପାରିବ। ମୁଁ ଗୋଟେ ଡାକ୍ତର ହେବାକୁ ଚାହୁଁଛି। ସେଇ ଡାକ୍ତର ହେବା ପାଇଁ ଯେଉଁ ପାଠ ପଢ଼ିବି ତା ପାଇଁ ଟିକେ ପଇସା ବଞ୍ଚାଇବାକୁ ଚାହୁଁଛି। ପ୍ରିୟଙ୍କା, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହେଁ ଆଗକୁ ମଧ୍ୟ ଏହି ଖେଳରେ ଆପଣ 10 ଟଙ୍କା ଜିତିକି ନିଶ୍ଚୟ ଯାଆନ୍ତୁ। ତୃତୀୟ ପ୍ରଶ୍ନ ଟିଭି ସ୍କ୍ରିନ୍ ଆଗରେ। ହାତୀ ଏବଂ ପିମ୍ପୁଡ଼ି ମାଧ୍ୟମରେ ମାଡ଼ ହେଲା। ତ ପିମ୍ପୁଡ଼ି ମନ୍ଦିର ଭିତରକୁ ଲୁଚି ପଳାଇଲା। ତ ହାତୀ କେମିତି ଜାଣିବ ପିମ୍ପୁଡ଼ି ମନ୍ଦିର ଭିତରେ ଅଛି? 1 ପିମ୍ପୁଡ଼ିର ଚପଲ ବାହାରେ ଥିଲା। ଅପସନ୍ 2 ଫୁଲବାଲା ହାତୀକି କହିଥିଲା। ଅପସନ୍ 3 ଭିକାରୀ ହାତୀକି କହିଦେଲା। ହୁଏତ ଫଳବାଲା ନହେଲେ ଭିକାରୀ କହିଦେଇ ପାରିଥିବ, କିନ୍ତୁ ଯେହେତୁ ଆମ ହିନ୍ଦୁ ଧର୍ମରେ ଅଛି କି ଆମେ ଚପଲକୁ ମନ୍ଦିର ଭିତରେ ପୁରାଉ ନାହିଁ, ମୋତେ ଲାଗୁଛି ପିମ୍ପୁଡ଼ିର ଚପଲ ବୋଧେ ବାହାରେ ରହିଯାଇଥିବ, ହେ ଯୋଗୁଁ ହାତୀ ଜାଣିଦେଲା। ତ ହଁ, ଆପଣ ଅପସନ୍ 1 କୁ ଲକ୍ କରିଦିଅନ୍ତୁ। କମ୍ପ୍ୟୁଟର ମହାଶୟ ଅପସନ୍ 1 କୁ ଲକ୍ କରନ୍ତୁ। ପ୍ରିୟଙ୍କା, ଆପଣ ଅପସନ୍ 1 କୁ ବାଛି ଜିତି ଯାଇଛନ୍ତି 4 ଟଙ୍କା। ତ ବହୁତ ଭଲ ଖେଳୁଛ ଆଉ 4 ଟଙ୍କା ବି ମଧ୍ୟ ଜିତି ସାରିଲନି। ଆଉ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନକୁ ଆମେ ଯିବା। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଏହି ଖେଳରେ ଯଦି ଆପଣ ଏବେ କ୍ୱିକ୍ କରିବାକୁ ଚାହିଁବେ ତାହେଲେ ଆପଣ 4 ଟଙ୍କା ନେଇପାରିବେ। ଆଉ ଯଦି ଏ ପ୍ରଶ୍ନରେ ହାରିଯାଆନ୍ତି ତ ଆପଣଙ୍କୁ ପଇସା ମାଇନସ୍ କରିଦିଆଯିବ। ତ ଆପଣ କ'ଣ ଚାହୁଁଛନ୍ତି? ଖେଳ ଆଗକୁ ବଢ଼ାଇବା ନା ଏଇଠି କ୍ୱିକ୍ କରିବା? ବଡ଼ ବଡ଼ ସ୍ୱପ୍ନ ଅଛି, ତ ମୁଁ ଆଗକୁ ଖେଳିବାକୁ ଚାହୁଁଛି। ମୁଁ କ୍ୱିଟ୍ କରିବିନି। ଯାଅ। ଧନ୍ୟବାଦ ପ୍ରିୟଙ୍କା, ଆମ ସହିତ ଆଗକୁ ଖେଳିବାରୁ ଧନ୍ୟବାଦ। ଯିଏ ରହିଲା ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଦୁନିଆରେ ଏମିତି କାହାର 12ଟା ଆଖି ଆଉ 3ଟି ଗୋଡ଼ ରହିଛି? ଅପସନ୍ 1 DJ ଲାଇଟ୍।
ऑप्शन 2 एलईडी लाइट और ऑप्शन 3 घंटा। प्रश्नटी टिके कठिन लगुच। डीजे लाइट भी हो पारे, घंटा भी हो पारे, एलईडी लाइट भी हो पारे। मु लाइफलाइन व्यवहार करने को चाहूँगी, फोन फ्रेंड करी।